कोड़ जाई थिले सेडी कोन आनले बढ़िया बही है जी। हाँ, ए बही उड़ा किमती क्लास रे पढ़ावो ठीक भल भाव हमको बुझे देवे। ठीक अच्छे आज आम से विषय हिं आलोचना करवा अधिवेशन रे। यहाँ है यार ना है बिग बुक जो बड़ बड़ बही आम देचु बर्तमान एफ एल एन रे स्कूल को सब जा पिला टीचर मैंने पिला पढ़े से विषय आज आम अधिवेशन आलोचना करवा। ये मौखिक भाषार विकास पाई आमे श्रेणीगृह रे कौन कौन काम करिबा दरकार के कहि परिबे पिलान को आमे कथोपकथन रो सुजोग दवा दरकार विभिन्न प्रकार रोल प्ले माध्यम रे हो जेमती हो तंग कथोपद करे पे वार्तालाप करे पे सुजोग दवा दरकार कथोपकथन पे सुजोग दबा आउ किछ कर परि नै आउ पिलान गीत गाया पे कहिबा कहि परिबा आउ किछ कहिबा किछ गप्प को मन रो किछ गप्प को नले किछ पिक्चर दे देबा माने काऊ माठियार गप्प दे देबा आकु नै कि तमे किछ कहानी को कहिबे पिला एमती बहुत प्रकार काम करा जाई पारिबो। आपण लिस्ट करचें तक सब करना दे आ कोई परिबे कोंदो मौखिक भाषार विकास निमंत आम श्रेणीगृह बहुत किसी आम करमती कि चित्रपठन पठन विषय वर्णना करवा कथोपकथन गल्पकथन घटनार वर्णना प्रार्थना गीत भजन पूर्व दिन आलोचना निज बापा माँ विषय कहवा भाषण कहिबा बा दैनंदिन जीवन वर्णना करिबा जुक्ति तर्क करिबा प्रश्न पचारिबा अभिनय करिबा काल्पनिक कथा कहिबा भ्रमण स्थान रे जाइथिबा आसिकी निज बापा मां सहित जाइथिबा भ्रमण स्थान रे आसिकी क्लासरूम रे कहिबा दार्शनिक स्थान विषय रे कहिबा आउ दुकान मंदिर मेला सर्कस आउ जू विषय रे कहिबा या सहित तुम्हें आज कौन खाइकी आसीछ विद्यालय रे पिला मानको कहिबा आउ न आउ हो पार घर विद्यालय को आसला बेल बाटर कौन सब देख लई दर पचार द्वारा पिला मौखिक विकास हो पार बहुत बढ़िया जे ये जिनस गुड़ाक करवा तो कमी श्रेणीगृह उपस्थापन करवा से बहुत बड़ कथा कहीं कमी पिला इनवल्व कर खाली गपटा तो कहीदेले हेना गप समय आउ कौन कौन सब कराक पड़ो सहीटा हूँ बहुत बड़ कथा है। बर्तमान आम आम पाखे जो बिग बुक अच्छी आमर जो बिग बुक कथा कहुई से बाबद आम डिस्कसन करवा। यहाँ है गोटे बिग बुक जान ला यहाँ गोटे बिग बुक यो बिग बुक रे आम तो कौच बड़ बही जोटा कि एफ एल एन रे आम पिला पहुँची स्कूल गुड़ाक पहुँची आपण स्कूल सब पहुँची ना नहीं सब पहुँच जा बहटा देखते हाँ अच्छा यो बही रे प्रथम पृष्ठार कौन अच्छी कहले हाथी अच्छी आउ गोटे छेली अच्छी आउ ठेकुआ अच्छी गोटे जंगल अच्छी आउर कौन लिखाही हाथी पिठी रे छेली हाथी पिठी छेली अच्छी लिखाही तो ये हाथी पिठी छेली लिखाही यहाँ यो गप को लेकिन आप भाभी पार्टी गपटा केमती होते या भितर गोटे गप अच्छी या भितर भाभी पार्टी गपटा केमती हो शिरोनाम को लेकिन गपर नामकरण को लेकिन या भितर गपटा केमती हो किए कहपर छेलीटा नई पाखे अच्छे से डरुची पा को से हाथी पिठी बोधे से बसिक छेलीटा नई पाखे अच्छे दौड़ी पा पशि लगे नई भितर ना कौन सी पाटा को बोधे डरुची जाए हाथी मैं डरुची से हाथी की हाथी उपर बस जावाई चाहिए बाघ बोधे छेली के खायापाई आसी तेणु से हाथी पिठी बसी पड़ी जमी बाघ आगे खाईपर ओहो बाघ खाया आघ हाथी खाईपर हाथी की डर हाथी टी डर खाईद बहुत बढ़िया बहुत बढ़िया। हाँ आउ किए कहे से ग्रुप रु हाथी चढ़ी हाथी बोधे पूरा घोर निद्रे शपड़ी ना जापारे छेली चढ़ा ओ बढ़िया आपण मैंने केमती भाविले एमती ये जो जिनसटा को लेकिन एमती कपड़ा होती बोले केमती भावुंत अनुमान करके भाविले यही गपरे कौन अच्छी हाथीटी कौन कर जंगल शोला हाथीटी बणरे अच्छी ना बणरे हाथीटे शोला ये जंगल शोच सेकेंड रे कौन अच्छी तापरे गुंडची मूसा और ठेकुआ ताखे खेलुन
ବହୁତ ବଢ଼ିଆ। ତାହେଲେ ଗୁଣ୍ଡିଚିମୁଜା ହାତୀ ଆଉ ଠେକୁଆ ପାଖରେ ସେ ଖେଳୁଛନ୍ତି। ଠେକୁଆଟା କାହିଁକି ଏମିତି ଚାହିଁଛି କ'ଣ, ଏମିତି ଗୋଟେ ଠିଆ ହେଇକି ଚାହିଁଛି କ'ଣ ପାଇଁ? ଠେକୁଆ ଏମିତି ଠିଆ ହେଇପାରିବ? ହାତୀକି ଦେଖିକି ସେ ଆଶ୍ଚର୍ଯ୍ୟ ହେଉଛି, ଏତେ ବଡ଼ କ'ଣ ଅଛି ଏଠି? ହଉ, ହାତୀକି ଦେଖିକି ସେ ଆଶ୍ଚର୍ଯ୍ୟ ହେଇଛି, ତାମାନେ ଠେକୁଆ ଆଗରୁ ହାତୀକି ଦେଖିନି, ଏଇଠି ଦେଖିଲା ଗପରେ ଫାଷ୍ଟ ନା। ହଉ ବଢ଼ିଆ, ଯେ ହାତୀଟି ହାତୀକୁ ଦେଖିକି ଠେକୁଆ ଛିଡ଼ା ହେଇଛି, ଯେ ହାତୀ ମାନେ ଛିଡ଼ା ହେଇକି ପଡ଼ିକି କାନ ତରା ଟିକେ ଚାହିଁଛି ଯେ ହେଉଛି କ'ଣ ପାଇଁ ନା, ହାତୀଟା ବହୁତ ବଡ଼ ଜୀବଟା ଶୋଇଛି ଏଠି। ଆଚ୍ଛା, ଗୁଣ୍ଡୁଚି ମୂଷା କ'ଣ ଚାହିଁଛି, କୁଆଡ଼େ ଚାହିଁଛି? ସେ ବି ଠେକୁଆକୁ ଚାହିଁଛି, ଯେ ସେ କ'ଣ ଭାବୁଛି, ତାକୁ ତାକୁ ବି ମଜା ଲାଗୁଛି। ଏବଂ ସେ କ'ଣ କରିବ, ସେଇ ଯେଉଁ ଠେକୁଆକୁ ଦେଖିକି ଚାହୁଁଛି, ସେ କ'ଣ କରୁଛି, ମୁଁ କ'ଣ କରିବି, ଦୁଇ ଜଣ ଯାକ ମିଶିକି କ'ଣ ଗୋଟେ ପ୍ଲାନିଂ କରୁଛନ୍ତି। ହାତୀ କିନ୍ତୁ ଶୋଇପଡ଼ିଛି ନୁହଁ, ହାତୀ ଶୋଇଛି ନା? ଆଚ୍ଛା, ହାତୀର କେତେଟା ଗୋଡ଼ ଅଛି? ତିନିଟା ଦୃଷ୍ଟି। ଆଚ୍ଛା, ଆଉ ଗୋଟେ ଅଛି ନା? ତାର କେଉଁ ପଟକୁ ଅଛି, କେଉଁ ଜାଗାରେ ଅଛି, କିଏ କହିପାରିବେ ମ୍ୟାଡ଼ାମ୍? ଆସନ୍ତୁ ଏଠି, ଆଉ ଗୋଟେ ଗୋଡ଼ ଯେଉଁ ଦୁଶୁନି କେଉଁ ଜାଗାରେ ଅଛି, ଚିତ୍ରରେ ଦୁଶୁଛି? ଏଠିକି ଆସନ୍ତୁ, ଦେଖାନ୍ତୁ କେଉଁଠି ଗୋଡ଼ଟା ଅଛି, ଚାରି ନମ୍ବର ଯେଉଁଟା ଆମେ କହିଲେ, ଏଇ ଭିତରେ ରହିଯାଇଛି, ଏଇ ଭିତରେ ରହିଯାଇଛି, ତା'ମାନେ ଆଉ ଗୋଟେ ଗୋଡ଼ ତା'ର ଅଛି ହେଲା। ଆଚ୍ଛା, ଏଇଟା ଗୋଟେ ଜଙ୍ଗଲ ନା ନାହିଁ? ବହୁତ ବଡ଼ ବଡ଼ ଗଛ ଅଛି, କି ଗଛ ମ୍ୟାଡ଼ାମ୍ କହିଲେ? ସବୁ ଗଛ ଥାଏ, ଶାଳ, ପିଆଶାଳ, ଶାଗୁଆନ, କରଞ୍ଚ, ଏମିତି ସବୁ ଗଛ ଅଛି। ଓ, ବଡ଼ ବଡ଼ ଆଉ ସବୁ ବଡ଼ ବଡ଼ ଆଉ ଛୋଟ ଗଛ ବି ଅଛି, ଛୋଟ ଗଛ ବି ଅଛି। କ'ଣ କ'ଣ ଥାଏ? ଏମିତି ବଣ ମଲ୍ଲି ଗଛ ଥିବ, ବୁଦା, କଣ୍ଟା ବୁଦା, କଣ୍ଟା ବୁଦା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ, ଦୁଇ ଜଣ ଯାକ କ'ଣ କରୁଥିଲେ, ଖେଳୁଥିଲେ। ଖେଳୁଥିଲେ ମାନେ କ'ଣ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ସମ୍ପର୍କ ଥିଲା, ତେଣୁ ସେମାନେ ଖେଳୁଥିଲେ। ଠେକୁଆ ଆଉ ଗୁଣ୍ଡୁଚି ମୂଷା ଦୁଇ ଜଣ ଯାକ ଖେଳୁଥିଲେ। ଏଇଠି ମୁଁ ହାତ ଦେଇଦେଲି, କହିଲେ କ'ଣ ଲେଖା ହେଇଥିବ ବା ଗପଟା କ'ଣ ହେଇଥିବ, କେମିତି ଆଗେଇବ? ଏଠି ହାତୀ ନିଦରୁ ଉଠିଲା, ହାତୀ ଉଠି ପଡ଼ିଲା, ଓକେ, ହାତୀ ହାତୀ ଶୋଇଛି ମ୍ୟାଡ଼ାମ୍, ଦୁଶୁଛି ଦୁଶୁଛି ନା? ସେ ଚାହିଁଛି କିନ୍ତୁ, ହାତୀ ଚାହିଁଛି, ହାତୀ ଚାହିଁଛି, ହାତୀ ଶୋଇଛି, ଶୋଇକି ଏତେ ଜୋରରେ ଶୋଇପଡ଼ିଛି, ହଁ ପୋଷ୍ଟ ଚେଞ୍ଜ କରିଦେଇଛି, ହାତୀ ଶୋଇଛି, କିନ୍ତୁ ତା ଉପରେ ଦୁଇ ଜଣ ଯାକ ଠେକୁଆ ଆଉ କଇଁଚ କ'ଣ କରୁଛନ୍ତି, ଖେଳୁଛନ୍ତି, ଦୁଇ ଜଣ ଯାକ ଡିଆଁ ଡେଇଁ କରୁଛନ୍ତି। ଗୁଣ୍ଡୁଚି ମୂଷା ବି ଡେଇଁପାରେ, ଠେକୁଆ ବି ଡେଇଁପାରେ, ତେଣୁ ଯେ ଦୁଇ ଜଣ ଯାକ ସେ କ'ଣ କରୁଛନ୍ତି, ଡିଆଁ ଡେଇଁ କରୁଛନ୍ତି ହେଲା। ହାତୀ କିନ୍ତୁ ଏଠି ଉଠିନି, ତାହେଲେ କ'ଣ ଲେଖା ହେଇଛି ଗପଟା ପଢ଼ିବା ଆଉ ଟିକିଏ ଯିବା ଆକୁ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ, ଦୁଇ ଜଣ ଯାକ ଖେଳୁ ଖେଳୁ ହାତୀ ପିଠିରେ ଚଢ଼ିଗଲେ। ଆଉ ସେମାନେ ଜାଣିପାରୁନାହାନ୍ତି ହାତୀ ଶୋଇଛି ବୋଲି, ଜାଣିପାରୁନାହାନ୍ତି ଖେଳୁ ଖେଳୁ ଚଢ଼ିଗଲେ, ସେ ଭାବିଲେ ପାହାଡ଼ଟା ବୋଧେ ଆଉ ନା, ସେଇଆ ଭାବିକି ଚଢ଼ି ଯାଇଛନ୍ତି ଆଉ। ଦୁଇ ଜଣ ଯାକ କ'ଣ କରୁଛନ୍ତି ନା, ଖେଳୁ ଖେଳୁ ତା ଉପରେ କ'ଣ କଲେ, ଚଢ଼ିଗଲେ। ତା'ପର ଚିତ୍ରଟା କ'ଣ ହେଇଥିବ ଟିକେ କହିଲେ, କିଏ କହିପାରିବ? ଛେଳି ଆସିଥିବ, ଛେଳି ଆସିଥିବ, ସେତେବେଳେ ଖାଲି ଛେଳି ଆସିଥିବ, ହାତୀର ନିଦ ଭାଙ୍ଗିକି ସେ ଉଠି ପଡ଼ିଥିବ, ଉଠି ପଡ଼ିଲାକୁ ସେ ଦୁଇ ଜଣ ଯାକ ଚିତ୍ପଟାଙ୍ଗ ମାରିବେ, ତଳେ ପଡ଼ିଥିବେ, ଏୟା ତ ଓହୋ ଡେଇଁ ପଡ଼ିଥିବେ, କାହିଁକି ସେମାନେ ଡେଇଁବା ଜାଣିଛନ୍ତି, ହଁ ସେଥିପାଇଁ ସେମାନେ ଡେଇଁ ପଡ଼ିଥିବେ। ଆଉ କ'ଣ ହେଇଥିବ? ହାତୀର ପୃଥୁଳ ଶରୀର ହେଇଥିବାରୁ ସେ ମୋଟା ଚର୍ମ, ତା ଉପରେ ଖେଳିବାରୁ ସେ ହାତୀ ନିଦଟା ଭାଙ୍ଗୁନି, ଜାଣିପାରୁନି, ଜାଣିପାରିଲାନି ନା, ତେଣୁ ନିଦ ଭାଙ୍ଗିଲାନି ନା। ତାପରେ ବର୍ତ୍ତମାନ ତାପରେ କ'ଣ ହବ, ତାହେଲେ ଚିତ୍ରଟା କ'ଣ ଥିବ? ଛେଳି ଆସି ହାତୀ ପିଠେଇ ଗଲା ପରେ, ହଁ ତାପରେ ଡେଇଁପଡ଼ିଛନ୍ତି। ଓହୋ, ଆଚ୍ଛା ବର୍ତ୍ତମାନ ଦେଖିବା ତାହେଲେ କ'ଣ ଅଛି, ବର୍ତ୍ତମାନ କ'ଣ ଅଛି, ହାତୀ କ'ଣ କରିଛି, ହାତୀ ସେମିତି ଶୋଇଛି, ଉଠିନି, କିନ୍ତୁ ଆମେ ଭାବୁଥିଲେ କ'ଣ, ହାତୀ ଉଠି ପଡ଼ିଥିବ, ସେମାନେ ପଡ଼ିଯାଇଥିବେ, ଛେଳି ପଡ଼ି ଆସିଥିବ, ଆମେ କେତେ କଥା ଭାବିଲେ ଅନୁମାନ କରିକି, କିନ୍ତୁ ଗପରେ ବର୍ତ୍ତମାନ କୁହାହେଇଛି କ'ଣ ନା, ହାତୀ ସେମିତି ଶୋଇଛି, ଛେଳିଟି ଆସିକି ପହଞ୍ଚି ଯାଇଛି, ତ ତିନି ଜଣ ଯାକ ଅଛନ୍ତି, ତ ଛେଳିକି ବି ସେମାନେ ଡାକିଥିବେ ଖେଳିବା ପାଇଁ, ଉପରକୁ ଆ ବୋଲି ନା, ନାଇଁ ଡାକିନଥିବେ, ଭେରି ଗୁଡ଼, ବଢ଼ିଆ। ତାହେଲେ କ'ଣ ଲେଖା ହେଇ ଦେଖିବା, ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା, ଏତିକି ବେଳେ କ'ଣ ଆସିଲା, ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ତାପରେ କ'ଣ ହେଇଥିବ, ତାପରଟା ହେଲା ବହୁତ ବହୁତ ବଡ଼ ଜିନିଷ ହେଇଥିବ, କ'ଣ ହେଇଥିବ ତାପରେ, ଛେଳି ଭାଇ ଆସ ଉପରକୁ, ଆମେ ସାଙ୍ଗ ହେଇକି
ଖେଳିବା। ତେଣୁ ସେମାନେ ଡାକିବେ ଯେତେବେଳେ ଛେଳି କ'ଣ କରୁଥିବ, ତା ଉପରକୁ ମୁଣ୍ଡ ଡିଆଁ ମାରିଦେଇଥିବ, କେଉଁଠି ପାହାଡ଼ ଉପରକୁ, ସେ ପାହାଡ଼ କି, ସେମାନେ ଭାବୁଛନ୍ତି ପାହାଡ଼, କିନ୍ତୁ ପ୍ରକୃତରେ ପାହାଡ଼ ନୁହଁ। ହା ପାହାଡ଼ରେ କ'ଣ ଶୁଣା ଅଛି, ସେମାନେ ଭାବୁଛନ୍ତି। ଆଚ୍ଛା ହଉ, ବଢ଼ିଆ ବଢ଼ିଆ। ତାମାନେ ଏଠି ମାନେ ଭାବିଲେ କ'ଣ ନା, ଛେଳି ଆସି ପହଞ୍ଚିଗଲା ପରେ ଏମାନେ କହିଲେ ଯେ ଛେଳି ତାଙ୍କୁ ଚାହିଁଲା, ସେମାନେ ତା ଉପରେ ସେମାନେ ଡିଆଁ ଡିଆଁ କରୁଛନ୍ତି, କିନ୍ତୁ ହାତୀ କିନ୍ତୁ ସେମିତି ଆରାମସେ ଶୋଇଛି। ତାହେଲେ ତାପରେ ଆପଣ ଯେଉଁ ଭାବିଲେ କ'ଣ ଦେଖିବା କ'ଣ ହେଇଥିବ, ହାତୀ କ'ଣ କଲା, ନିଦରୁ ଭାଜିଗଲା। ଏ ଦୁଇଟା ଛୋଟ ଛୋଟ ଜୀବ ନା, ଏମାନଙ୍କର ଓଜନଟା ତାକୁ କିଛି ଲାଗୁନି, ହଉ ଖେଳୁଛନ୍ତି ଖେଳନ୍ତୁ ହେଲା। କିନ୍ତୁ ଯେତେବେଳେ ହାତୀ କ'ଣ କହେ, ଛେଳି କ'ଣ କଲା, ତା'ର ଚଢ଼ିବା ପାଇଁ ଆରମ୍ଭ କଲା ଖେଳିବା ପାଇଁ, ତାହେଲେ କ'ଣ ହେଲା, ନିଦ ଭାଙ୍ଗଗଲା। କେମିତି କେମିତି ଜାଣିଲେ ଆପଣମାନେ ତା ନିଦ ଭାଜିଲା ବୋଲି, ଗୋଟେ ଆଖି ଖୋଲିଲା, ଗୋଟେ ଆଖି ଖୋଲିକି ଚାହୁଁଛି ତା ଡୋଳାଟା କୁଆଡ଼ିକି ଅଛି, ଛେଳି ଆଡ଼କୁ ଅଛି, ତା'ମାନେ ଡୋଳାଟା ଛେଳି ଆଡ଼କୁ ଅଛି, ତା'ମାନେ କ'ଣ ହେଇଛି ନା, ସେ ଚାହୁଁଛି ଯେ କିଏ ପ୍ରକୃତରେ ଚଢ଼ିଲା। ଛେଳି ବୋଧେ ଗୋଟେ ଭୁଲ କରିଦେଇଛି, ଚଢ଼ିଲା ବେଳେ ତା ଗୋଡ଼ ଉପରେ ଚଢ଼ିଯାଇଛି, ହାତୀ ଜାଣି ପକେଇଛି। ତାପରେ ସେ କ'ଣ କରିଛି ନା, ଗୋଟେ ତା କ'ଣ ଲେଖା ହେଇଛି, ଛେଳି ବି ହାତୀ ପିଠିରେ ଚଢ଼ିଲା। ତାପରେ ଚିତ୍ରଟା କ'ଣ ହେଇଥିବ, ଏଇଟା ହେଲା ଚିତ୍ର। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା, ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ, ତିନି ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଯେତେବେଳେ ହାତୀ ଚାହିଁଲା କହିଲା, ଆରେ ହେ ଏମାନେ କ'ଣ ବହୁତ ରାଜନୀତି କଲେଣି, ଏମାନେ କ'ଣ କରୁଛନ୍ତି ନା, ବହୁତ ବଦମାସି କଲେଣି, ତେଣୁ ସେଥିପାଇଁ ସେ କ'ଣ କଲା ନା, ଠିଆ ହେଇ ପଡ଼ିଲା, ବାକି ତିନି ଜଣ ଯାକ ତଳେ ପଡ଼ିଗଲେ। କାହିଁକି ହାତୀ ଉଠି ପଡ଼ିଲା, ଛେଳି ଯେତେବେଳେ ହାତୀ ଗୋଡ଼ ଉପରେ ଠିଆ ହେଇକି ଚଢ଼ିବାକୁ ଚେଷ୍ଟା କଲା, ସେ ଉଠି ପଡ଼ିଲା, ତା ନିଦ ଭାଙ୍ଗିଗଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା, ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ, ତିନି ଜଣ ଯାକ କ'ଣ କଲେ, ଖସି ପଡ଼ିଲେ। ତାପରେ ଆମେ ଯିବା ନେକ୍ସଟ ଚିତ୍ର, କ'ଣ ହେଇଥିବ ତାହେଲେ, ହେଲା କ'ଣ ଅଛି, ତିନି ଜଣ ଯାକ ଯେମିତି ଉଠି ପଡ଼ିଲା, ତିନି ଜଣ ଯାକ କ'ଣ କଲେ, ଦୌଡ଼ିକି ପଳେଇଗଲେ। କାହିଁକି, ହାତୀକି ଡରିକି, ଦୁଇ ଜଣ ଦୌଡ଼ି ପଡ଼ିଲେ, ତିନି ଜଣ ଯାକ ଦୌଡ଼ିନାହାନ୍ତି, କେମିତି ଜାଣିଲେ ଆପଣ, ଓହୋ ଛେଳି କହିଲା ମୁଁ ବି ବଡ଼ ହାତୀ ବି ବଡ଼, ତେଣୁ ଆମେ ଦୁଇ ଜଣ ଯାକ ରହିବା, ସେଇଆ ତ, ବାକି ଦୁଇ ଜଣ ଯାକ ଦୌଡ଼ି ପଳେଇଲେ, ସେମାନେ କୁନି କୁନି ଯିବ, ସେଥିପାଇଁ ସେମାନେ ଦୌଡ଼ିକି ପଳେଇଲେ। ତେଣୁ ଏମାନେ ବର୍ତ୍ତମାନ କ'ଣ ହେଲା ନା, ହାତୀ ସିଧା ହେଇ ଛିଡ଼ା ଯିବାରୁ ଠିକୁଆ ଆଉ ଗୁଣ୍ଡୁଚିମୂଷା ଦେଖ କ'ଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଦୌଡ଼ିକି ପଳାଉଛନ୍ତି, କିନ୍ତୁ ଛେଳି ଯାଇନି। ଛେଳି ଯେହେତୁ ଯାଇନି, ତାପରେ କ'ଣ ହେଇଥିବ ତାହେଲେ, କିଏ କହିପାରିବେ? ହାତୀ ଭାଇ ମୋତେ ଟିକେ ତୋ ପିଠିରେ ଚଢ଼େଇ ଦେ। ସାର୍ ପ୍ରଥମ ଯେଉଁ ଆମର ଚିତ୍ରରେ ଥିଲା କି, ତା ଶୁଣ୍ଢରେ ସେ ତାକୁ ଟେକି ବୋଧେ, ଶୁଣ୍ଢଟାକୁ ସେତେବେଳେ ଉପରକୁ କରିଛି, ତା ଶୁଣ୍ଢ ବାଟିଆ ତାକୁ ଚଢ଼େଇଥିବ। ଆରେ ବାହ, ଦେଖିଲେ ବହୁତ ବଢ଼ିଆ କଥା। ପ୍ରଥମେ ଯେଉଁ ପେଜ୍ରେ ଆମେ ଦେଖିଥିଲେ ସେଥିରେ କ'ଣ ଥିଲା, ଛେଳିଟା ଉପରେ ବସିଛି ନୁହଁ କି, ତେଣୁ ସିଏ ବର୍ତ୍ତମାନ କ'ଣ କଲେ ସାର୍, ପ୍ରଥମ ଚିତ୍ରରେ ଯେଉଁଟା ଥିଲା ପୂର୍ବ ଜ୍ଞାନ ଆଗରୁ ପାଇଯାଇଛନ୍ତି, ତାକୁ ସେ ବର୍ତ୍ତମାନ ସମନ୍ୱିତ କରିକି କହିଦେଲେ ଯେ ପ୍ରକୃତରେ ଏଇଆ ହେଇଥିବ। ତା'ପର ଚିତ୍ରରେ ଦେଖିବା ସାର୍ଙ୍କ କଥା ଅନୁସାରେ କ'ଣ ହେଇଛି। ବର୍ତ୍ତମାନ ଦେଖନ୍ତୁ ହାତୀ କ'ଣ କରିଛି, ଶୁଣ୍ଢ ଉପରକୁ କରିକି ରହିଛି, ତା'ପରେ କ'ଣ ହେଇଛି, ଛେଳି ହାତୀ ପିଠିରେ ବସିଛି। ହାତୀ ଭିତରେ ଛିଡ଼ା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କି, ପଡ଼ିଯାଇଥାନ୍ତା, କିନ୍ତୁ ହାତୀ ଭିତରେ ବର୍ତ୍ତମାନ ସେ ବସିଯାଇଛି, ଆରାମରେ ପୁରା ବସିଛି। କିନ୍ତୁ ବାକି ଦୁଇ ଜଣ ଦୂରରେ ରହିକି ଦେଖୁଛନ୍ତି, ବାକି ଦୁଇ ଜଣ ଦେଖୁନାହାନ୍ତି, କିଏ କିଏ ଦେଖୁଛନ୍ତି, ଠେକୁଆ ଆଉ କଇଁଚ ଦେଖୁଛନ୍ତି। ତାଙ୍କର ମନରେ କ'ଣ ଇଚ୍ଛା ଥିଲା କି, ତା'ମାନେ ତାଙ୍କ ମନରେ ଇଚ୍ଛା ଥିଲା ଯେ ଦେଖିବା ପାଇଁ। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା, ଖାଲି ବସାଇଲାନି ତାକୁ ବୁଲେଇଛି ପୁରା, କୁଆଡ଼େ କୁଆଡ଼େ ସେ ନେଇଥିବ ବୁଲିବା ପାଇଁ, ଜଙ୍ଗଲ ସାରା ବୁଲିବା ପାଇଁ ନେଇଥିବ, ଜଙ୍ଗଲରେ ଯେଉଁଠି ରହୁଛି ସେ ଜାଗାକୁ ନେଇଥିବ ବୁଲିବା ପାଇଁ, ଆଉ କେଉଁଠି କେଉଁଠି ନେଇଥିବ, ପାଣି ପିଇବାକୁ ଯାଉଛି ସେଠି ବି ନେଇଥିବ ବୁଲିବା ପାଇଁ, ଆଉ କେଉଁଠି କେଉଁଠି ନେଇଥିବ, ଖାଇଲାବେଳେ କେଉଁଠି କେଉଁଠି ଗଛ ଭାଙ୍ଗିଛି ଦେଖେଇଥିବ ଯେ ଏଇ ଗଛ ଗୁଡ଼ା ସବୁ ଭାଙ୍ଗିକି ଖାଇଛି ଦେଖେଇଥିବ, ତେଣୁ ସେ ସବୁ ଜାଗାକୁ ସେ ନେଇକି ଜଙ୍ଗଲରେ କ'ଣ କଲା ବୁଲେଇଲା। ଏମାନେ ଦୁଇ ଜଣ ଯାକ କ'ଣ କରୁଛନ୍ତି, ଦୂରରେ ରହିକି ପଳେଇ ଯାଇନାହାନ୍ତି, ଦୌଡ଼ିକି ପଳେଇଲେ ସିନା ସେଇଠୁ, କିନ୍ତୁ ଦୂରରେ ଅଛନ୍ତି, ଦୂରରେ ଥାଇକି ଦେଖୁଛନ୍ତି ହେଲା।
ତାପରେ କ'ଣ ହେଇଥିବ? ସେମାନେ ଇଏ ଦୁଇ ଜଣ ଯାକ ଶାକାହାରୀ କି ମାନେ ପତ୍ର ଡାଳ ପତ୍ର ଖାଆନ୍ତି, ଇଏ ଦୁଇ ଜଣ ଯାକ ଯାଇଥିବେ ଖାଇବାକୁ। କିଏ ଡାଳ ପତ୍ର? ହାତୀ ବି ପତ୍ର ଇଏ ଖାଏ, ଛେଳି ବି ଖାଏ। ଆଚ୍ଛା, ପତ୍ର ସେ ଖାଇବ। ତାପରେ ଡାଳ ପତ୍ର ଖାଇବାକୁ ଦୁଇ ଜଣ ଯାକ ଯାଇଥିବେ। ଆଚ୍ଛା, ତାକୁ ତାପରେ ଓହ୍ଲେଇଥିବ, ଡାଳ ପତ୍ର ଖାଇଥିବେ। ତାପରେ କ'ଣ ହେଇଥିବ? ତାପରେ ଦୁଇ ଜଣ ଯାକ ସାଙ୍ଗ ହେଇଥିବେ ଆଉ। ତାପରେ କ'ଣ ଅଛି ଦେଖିବା? ତାପରେ କେତେଟା ଆମର ଦିଆହେଇଛି ଚିତ୍ର ଏବଂ ଶବ୍ଦ, ହାତୀ, ଛେଳି, ଠେକୁଆ, ବଣ, ଗୁଣ୍ଡୁଚିମୂଷା, ପଳାଇଗଲା, ପିଠି, ନିଦ ବୁଲାଇଲା। ଏଗୁଡ଼ା ଏଇ ଶବ୍ଦ, ଏଇ ଯେଉଁ ଜିନିଷଗୁଡ଼ାକ ଆମେ ପଢ଼ିଲେ ଶବ୍ଦ ଗୁଡ଼ାକ, ଏଗୁଡ଼ା ସବୁ ତା ଭିତରେ ଅଛି ନା ନାହିଁ? ଏଣୁ ଏଗୁଡ଼ାକ ସବୁ ଅଛି। ଏଠି ଠେକୁଆର ଚିତ୍ର ଦିଆହେଇଛି, ଏଠି ଛେଳିର ଚିତ୍ର ଦିଆହେଇଛି, ଏଠି ହାତୀର ଚିତ୍ର ଦିଆହେଇଛି। ଏସବୁ ଜିନିଷ ଯେଉଁ ଗପଟା କହିଲେ ତାର କେତେଟା ଦେଇକି ଆମେ ପଢ଼ିଛି। ବର୍ତ୍ତମାନ ଆମର ପୁରାଟା ଅଛି ଏଠି, ହେଲା। ପୁରାଟା ବର୍ତ୍ତମାନ ଆମେ ପଢ଼ିବା। କେମିତି ପଢ଼ିବା? ପଢ଼ିବା ବେଳେ ଗୋଟେ ଜିନିଷକୁ ଆମେ ମନେ ରଖିବା ଉଚିତ। ପଢ଼ିଲା ବେଳେ ଆମର ଯେହେତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲା, ତାଙ୍କୁ ପଢ଼େଇଲା ବେଳକୁ ପ୍ରଥମ ଶ୍ରେଣୀରେ ଆମେ ପିଲାମାନଙ୍କୁ ଯେତେବେଳେ ପଢ଼ଉଛେ, ଆମେ ସେତେବେଳେ ଆଙ୍ଗୁଠି ଦେଇକି ପିଲାମାନଙ୍କୁ ଦେଖେଇକି ପଢ଼େଇବା। ତାହେଲେ ପିଲା ଜାଣିପାରିବ ପ୍ରକୃତରେ ଯେ ଏଇଟା କେଉଁ କଥା। ବଣରେ, ବଣଟା ଜାଣିଲେ ନା? ବଣ ଦେଖିଛନ୍ତି, ଚିତ୍ର ଦେଖିଲେ ଆମେ ଗପରେ କଥା ହେଲେ, ମ୍ୟାଡ଼ାମ୍ କହୁଥିଲେ ଯେଉଁ ବଡ଼ ବଡ଼ ଗଛ ସବୁ ଅଛି ସେଠି, ଆଉ ଛୋଟ ଛୋଟ କଣ୍ଟା ଗଛ ବି ଥାଏ, ବହୁତ ଜଙ୍ଗଲ। ବଣ, ବଣରେ ହାତୀଟିଏ ଶୋଇଥିଲା। କପଡ଼ା ପୁରା ହେଉଛି କି ନାହିଁ ଦେଖନ୍ତୁ। ହଁ, ବଣରେ ହାତୀଟିଏ ଶୋଇଥିଲା, ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଖେଳୁ ଖେଳୁ ଦୁହେଁ କ'ଣ କଲେ? ହାତୀ ପିଠିରେ ଚଢ଼ିଗଲେ। ଏତିକିବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଡରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ହାତୀ କ'ଣ କଲା ଶେଷକୁ? ପ୍ରଥମ ଲାଇନ୍ଟା ତାହେଲେ କ'ଣ ଥିବ? ବଣରେ ହାତୀଟି ଶୋଇଥିଲା। ତାପର ସେ ବାକ୍ୟଟା କ'ଣ ଥିବ? ବଣରେ ହାତୀଟିଏ ଶୋଇଥିଲା, ସେତେବେଳେ ସେଇଠି ଗୁଣ୍ଡୁଚି ମୂଷା ଆଉ ଠେକୁଆ ଖେଳୁଥିଲେ। ଖେଳୁ ଖେଳୁ ସିଏ ହାତୀ ପିଠିରେ ଚଢ଼ିଗଲେ। ସେ ଦ୍ୱିତୀୟ ବାକ୍ୟଟା କ'ଣ ହେଇଥିବ? ଆଉ ଟିକେ ଗୁଣ୍ଡୁଚି ମୂଷା ଆଉ ଠେକୁଆ ଆଉ ଥରେ ଦେଖିବା ତାହେଲେ କ'ଣ ଅଛି। ଗୁଣ୍ଡୁଚି ମୂଷା ଆଉ ଠେକୁଆ ସେଥିରେ ଖେଳୁଥିଲେ, ଠିକ୍ ଅଛି। ତାପରେ ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଖେଳୁ ଖେଳୁ ହାତୀ ପିଠିରେ ଚଢ଼ିଗଲେ, ଠିକ୍ ଅଛି। ତାପରେ କ'ଣ ହେଇଥିବ? ସେ ଗ୍ରୁପକୁ ଦିଅନ୍ତୁ। ସେତିକିବେଳେ ସେଠାକୁ ଗୋଟେ ଛେଳି ଆସିଲା। ସେତିକିବେଳେ ଗୋଟେ ଛେଳିଟେ ପଳେଇଲା? ଆଜ୍ଞା। ଆଚ୍ଛା, ତାପରେ ସେତିକିବେଳେ ଗୋଟିଏ ଛେଳି, ଏତିକିବେଳେ ସେଠାକୁ ଛେଳିଟି ଆସିଲା, ହଉ ଠିକ୍ ଅଛି। ତାପରେ ଆଉ ଜଣେ କୁହନ୍ତୁ, ସେଠି ଛେଳି ବି ହାତୀ ଉପରେ ଚଢ଼ିବାକୁ ଚେଷ୍ଟା କଲା। ଛେଳି ବି ହାତୀ ଉପରେ ଚଢ଼ିବାକୁ ଚେଷ୍ଟା କଲା, ଦେଖିବା ଠିକ୍ ଅଛି କି ନାହିଁ। ଛେଳି ବି ହାତୀ ଉପରେ ଚଢ଼ିଲା, ଠିକ୍ ଅଛି। ତାପରେ କ'ଣ ହେଲା? ସେତିକିବେଳେ ହାତୀଟି ଉଠି ପଡ଼ିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା, ହଠାତ୍ ହାତୀ ନିଦରୁ ଉଠି ପଡ଼ିଲା। ତାପରେ କ'ଣ ହେଲା? ତିନି ଜଣ ଯାକ ହାତୀ ପିଠିରୁ ପଡ଼ିଗଲେ। ତିନି ଜଣ ଯାକ ହାତୀ ପିଠିରୁ ପଡ଼ିଗଲେ, ଦେଖିବା ଠିକ୍ ଅଛି ନା ନାହିଁ। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ, ଠିକ୍ ଅଛି, ଚଳିବ। ତାପରେ ଗୁଣ୍ଡୁଚି ମୂଷା ଆଉ ଠେକୁଆ ଦୁହେଁ ଦୌଡ଼ି ପଳାଇଲେ। ଗୁଣ୍ଡୁଚି ମୂଷା ଠେକୁଆ ଦୁହେଁ ଦୌଡ଼ିକି ପଳାଇଲେ, ହଁ ଠିକ୍ ଅଛି। ଛେଳିଟି ତାପରେ ସେଇ ପାଖରେ ଠିଆ ହେଇ ରହିଲା। ଛେଳିଟି ସେ ପାଖରେ, ମାନେ ହାତୀ ପାଖରେ ନା ସେ ପାଖରେ, କେଉଁ ପାଖରେ? ହାତୀ ପାଖରେ ଠିଆ ହୋଇ, ହାତୀ ପାଖରେ ଠିଆ ହୋଇ ରହିଲା, ଠିକ୍ ଅଛି। ତ ଦେଖିବା ଛେଳିଟି ସେଠାରେ ଠିଆ ହୋଇ ରହିଲା, ହାତୀ ପାଖରେ ନାହିଁ। ମୁଁ କହିଲି ହାତୀ ପାଖରେ ବୋଲି, କିନ୍ତୁ ମୁଁ ବି କନଫର୍ମ ନଥିଲି ନା, ହେଲା। ତାପରେ ତାପରେ କ'ଣ ରହିବ ଶେଷ ବାକ୍ୟଟା, କିଏ କହିବ? ହାତୀ ଛେଳିକୁ ନିଜ ପିଠିରେ ବସି ବୁଲାଇଲା। ହାତୀ ଛେଳିକୁ ନିଜ ପିଠିରେ ବସିକି ପିଠିରେ ବସାଇ ବୁଲାଇଲା। ତାପରେ ଆମେ କେମିତି, ଆମେ କେଉଁ କେଉଁ ସୋପାନରେ କଲେ? ପ୍ରଥମେ ପିଲାମାନଙ୍କୁ ଅର୍ଦ୍ଧବୃତ୍ତାକାରରେ ବସାଇବା, ତାପରେ ପିଲାଙ୍କୁ ଆଗ ଛବି ଦେଖାଇବା, ଫାର୍ଷ୍ଟ ପେଜ୍ର ଛବିଟି ଦେଖାଇବା। ପିଲାମାନେ କହିବେ କ'ଣ ହେଇଛି କ'ଣ ନାହିଁ, ଆମେ ତାପରକୁ ତାପରେ ଆଗକୁ ଆଗକୁ ସେମିତି ବଢ଼େଇ ବଢ଼େଇ ଚାଲିବା, ଯେ କ'ଣ ହେଇଥିବ, କ'ଣ କରିବାକୁ ପଡ଼ିଲା, ମାନେ ଏମିତି କହି କହି ଗପକୁ ଆଗେଇକି ନେବା। ଆଗେଇକି ନେବା, ବଢ଼ିଆ।
ତାପରେ ଆମେ ପିଲାମାନଙ୍କୁ ଆମ ସେ ଛବିଟିକି ଦେଖାଇବା, ଛବିଟି ଦେଖି ଅନୁମାନ କରିବାକୁ କହିବା ଯେ କ'ଣ ହେଇପାରିବ ଏଇ ଛବିଟି ଦେଖିକି। ପିଲାମାନେ କହିବେ, କହିଲା ପରେ ତାପରେ ଆମେ କହିବା ଦେଖିବା ଆମେ ଆଗକୁ କ'ଣ ଛବି ଦେଖିବା। ଆମେ ପ୍ରଥମେ ପଢ଼ାଟିକି ଦେଖାଇବାନି, ଯେଉଁ ଲେଖା ହେଇଛି ଛବିଟିକି ପ୍ରଥମେ ଦେଖିକି କହିବା କ'ଣ ଏଇଟା ହେଇଥାଇପାରେ। ସେମାନେ ତାଙ୍କ ଆଡ଼ୁ ଯାହା କହିବା କଥା କୁହନ୍ତୁ, ସେ ସମସ୍ତଙ୍କୁ କହିବାକୁ ସୁଯୋଗ ଦେବା। ଦେଲା ପରେ ତାପରେ ଦେଖିବା ଯେ ସେ ପ୍ରତ୍ୟେକ ପେଜ୍ର ତଳେ କ'ଣ ଲେଖା ହେଇଛି, ସେମାନେ କ'ଣ କହିଥିଲେ, ଦୁଇଟାକୁ ସମ୍ପର୍କିତ କରିବା। ସେମିତି କେମିତି କରିକି ଆଗକୁ ବଢ଼େଇ ବଢ଼େଇ ନେବା, ଏବଂ ପଢ଼ିବା ଶୈଳୀ ବି ଆମେ ମାନେ ପୁରା ନିର୍ଦ୍ଧାର୍ଯ୍ୟ କରି ପଢ଼ି ପଢ଼ି ନେବା। ଯେମିତି ପିଲା ପଢ଼ିବା ସହିତ କହିବା ଦୁଇଟାକ ସାଙ୍ଗ କରିକି ଦେଖିପାରୁଥିବେ, ଛବି ଦେଖିବେ, ଛବି ପଠନ, ତା ସହିତ ଲେଖା ହେଇଥିବା ଜିନିଷ ବି ସେ ପଢ଼ିପାରୁଥିବେ ଭଲ ଭାବରେ। ମ୍ୟାଡ଼ାମ ଟିକେ ପଢ଼ିଦେଲେ କ'ଣ ଲେଖା ହେଇଛି ଏଠି? ଅର୍ଦ୍ଧବୃତ୍ତାକାର, ଯେତେବେଳେ ଆମେ ଗପ କହିବା ସେମିତି ଅର୍ଦ୍ଧବୃତ୍ତାକାରରେ ବସାଇବା। ବିଗ୍ ବୁକ୍କୁ ଆଗରେ ରଖିବା, ଯେପରି ବହିଟିର ଚିତ୍ର ଓ ଲେଖା ଅଂଶଗ୍ରହଣକାରୀଙ୍କ ଆଡ଼କୁ ସିଧା ପଟରେ ରହିବ। ରହିଥିଲା କି ନାହିଁ? ଆଜ୍ଞା। ବହି ଉପର ପୃଷ୍ଠାର ଚିତ୍ର ଓ ଶିରୋନାମା ଦେଖାଇବା। ଚିତ୍ର ଓ ଶିରୋନାମା ଉପରେ ଚିତ୍ର ଆଧାରିତ ଅନୁଭୂତି ଓ ଅନୁମାନମୂଳକ ପ୍ରଶ୍ନ ପଚାରିବା ବା ଆଲୋଚନା କରିବା। ବିଗ୍ ବୁକ୍ର ସମସ୍ତ ପୃଷ୍ଠାକୁ ଗୋଟିଏ ଗୋଟିଏ କରି ଓଲଟାଇବା। ତାପରେ ପ୍ରତି ପୃଷ୍ଠାରେ ଥିବା ଚିତ୍ରକୁ ଦେଖି ଗପ ବିଷୟରେ ଅନୁମାନ କରି କହିବା ପାଇଁ ସୁଯୋଗ ସୃଷ୍ଟି କରିବା। ଶେଷ ପୃଷ୍ଠାରେ ଥିବା ହାତୀ ପିଠିରେ ଛେଳି ଗପଟିର ଆଦର୍ଶ ପଠନ, ଗପ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବା, ଗପରେ ଭଲ ଲାଗୁଥିବା ବିଷୟ କିମ୍ବା ଚରିତ୍ରର ଚିତ୍ର କରି ରଙ୍ଗ ଦେବା କାର୍ଯ୍ୟ କରାଇବା, ଚିତ୍ରକୁ ଅନ୍ୟ ସାଥୀଙ୍କୁ ଦେଖାଇ ସେ ବିଷୟରେ ଆଲୋଚନା କରିବା। ତାପରେ ହେଲା ଆଜ୍ଞା, ଏଥିରେ କ'ଣ ହେଇଛି, ଆମେ ଟିଚର ହିସାବରେ କେତେଟା ଜିନିଷ ସୁନିଶ୍ଚିତ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ସମସ୍ତଙ୍କୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବ। ଆମେ ଯେମିତି ଏଠି କରୁଥିଲେ ସମସ୍ତଙ୍କୁ କହୁଥିଲେ କହିବା ପାଇଁ, ତାହେଲେ କ'ଣ ହେବ, ପିଲାମାନେ ଇନଭଲ୍ଭ ହେବେ। ହେଲା, ସେଇଟାକୁ ଆମକୁ ନିହାତି କରିବାକୁ ପଡ଼ିବ। ଏବଂ ଆମେ କାଲି ଯେଉଁ ପଢ଼ିଥିଲେ ପିଲାର ଘରର ଭାଷାକୁ ବ୍ୟବହାର କରିବା ପାଇଁ ମଧ୍ୟ ସୁଯୋଗ ଦେବା। ତାପରେ ସକାରାତ୍ମକ ମତାମତ ଦେବା ଆଉ ପ୍ରଶଂସା ଦେବା, ଟିକିଏ ତାଳି ମାରିଦେବା, ଟିକିଏ ପିଲାଙ୍କୁ ଭଲ କହିବା, ଏସବୁ ଜିନିଷ କହିଲେ ପିଲାମାନେ ଆହୁରି ଉତ୍ସାହିତ ହେଇକି ଗପଟିକୁ ଆଗକୁ ନେବେ। ମୁଁ ଯେମିତି କହିଲି ସରିଗଲା ପରେ କ'ଣ ହେଇଥିବ, ଯଦି ମୁଁ କହିଥାନ୍ତି ତମେ କହିପାରୁନ ଭଲ ଲାଗୁନି, ତାହେଲେ ସେଇଟା ପିଲାମାନଙ୍କୁ ନକାରାତ୍ମକ ଜିନିଷ, ତାକୁ ଆମେ କହିବାନି, ତାକୁ ଆଭଏଡ଼ କରିବା। ପିଲାମାନେ ସବୁ ତାଙ୍କ ଭିତରେ ଅଛି, ତାଙ୍କୁ ଯଦି ଭଲ କହିବା ସେମାନେ ବହୁତ ଭଲ ଭଲ କଥା ପିଲାମାନେ କହିପାରିବେ, ତାଙ୍କ ପାଖରେ ବହୁତ ଅନୁଭୂତି ଅଛି। ମୋ ପାଖରେ କିଛି ଅନୁଭୂତି ଅଛି, କିନ୍ତୁ ପିଲାମାନଙ୍କ ପାଖରେ ମଧ୍ୟ ଆହୁରି ଅନୁଭୂତି ତା ଅଛି। ଆମ କ୍ଲାସରୁମ୍ରେ 40 ଜଣ ପିଲା ଅଛନ୍ତି, ମୋ ପାଖରେ ଯେତିକି ଅନୁଭୂତି ଅଛି ପିଲାଙ୍କ ପାଖରେ ସେତିକି, ମୋର 10% ଅନୁଭୂତି ତାଙ୍କ ପାଖରେ ଥାଏ ବା 15% ଅନୁଭୂତି ଥାଏ, ସେ 40x15 ଅନୁଭୂତି କ୍ଲାସରୁମ୍ ଭିତରେ କେତେ ହେଲାଣି ଅନୁଭୂତି। ସେହି ଅନୁଭୂତି ଯଦି ଆମେ ଭାଷା ଶିକ୍ଷଣ କାର୍ଯ୍ୟକ୍ରମରେ ଲଗାଇ ଦେଇପାରିବା ମୌଖିକ ଭାଷା ବିକାଶ ବେଳେ, ତାହେଲେ ମୌଖିକ ଭାଷାର ବିକାଶ ବହୁତ ଭଲ ପିଲାମାନଙ୍କ ପାଇଁ ହେଇପାରିବ। ବର୍ତ୍ତମାନ ଆପଣମାନଙ୍କୁ ମୁଁ 4 ପେପର୍ ଦେଇଛି, ଡ୍ରଇଂ ସିଟ୍ ଦେଖନ୍ତୁ, ସ୍କେଚ୍ ପେନ୍ ଅଛି, ତ ସେଥିରେ ଆପଣ ଯେକୌଣସି ଗୋଟେ କବିତା, ଗୋଟେ ଗପ ଆଉ ଗୋଟେ ଖେଳ, କଥୋପକଥନ, କଥାବାର୍ତ୍ତା, ପିଲାଙ୍କର ମୌଖିକ ବିକାଶ କେମିତି କରିବେ ଏଇ ସେଇ ଜିନିଷଟା ନେଇକି। ପିଲାଙ୍କର ମୌଖିକ ଭାଷାର ବିକାଶ ପାଇଁ ଆମେ ଗୋଟେ ଛୋଟ ଗୀତର ଅଭିନୟ ବି କରିବୁ, ପିଲା ଆମ ସହିତ ଅଭିନୟ କରିବେ, ତା ସହିତ ଗୀତ ବି ବୋଲିବେ। ଝୁମ୍ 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 ତାଳ ପକାଇ ଭାଲୁ ନାଚ କଲା ବାଜା ବଜାଇ, ପେ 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 ବାଜେ ମହୁରୀ, ମାଙ୍କଡ଼ ନାଚିଲା ବାଡ଼ିକୁ ଧରି, ପୁଷି ନାନୀ ନାଚେ ରାଣୀ ବେଶରେ, ଋଣୁ ଝୁଣୁ ପାଦ ନୁପୁର ସୁରେ, କୁହୁ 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 କୋଇଲି ସୁର, ପୁଚ୍ଛଟେ କି ରଙ୍ଗେ ନାଚେ ମୟୂର, ବାଘ ସେନାପତି ବାନ୍ଧେ ପଗଡ଼ି, ନିଶକୁ ଫୁଲାଇ ଦେଉଛି ରଢ଼ି। ତାକୁ କେମିତି ପିଲାଙ୍କ ପାଖରେ ପହଞ୍ଚିଲା ବେଳେ କେମିତି କରିବେ କହିଲେ ଆପଣ ଅଭିନୟ କଲେ, ତାପରେ ଅଭିନୟ କରିକି ନାଚିବୁ, ଆମ ଅଭିନୟଟାକୁ ପିଲା ଅନୁକରଣ କରିବେ, ବୋଲିବେ ଆଉ ନାଚିବେ, ତାପରେ ଆମେ ବୋଲିବୁ ପିଲା ଖାଲି ନାଚିବେ। ଆଚ୍ଛା ହଉ, ତାପରେ ତାପରେ ପିଲା ଜଣେ ଯେଉଁ ଗୋଟେ ପିଲାକୁ ସବୁ ପିଲା ଗୋଲ ହେଇକି ଠିଆ ହେବେ, ଗୋଟେ ପିଲାକୁ ଡାକିବୁ, ସିଏ ଯଦି ନାଚିବ ତାକୁ ଦେଖିକି ବି ସବୁ ପିଲା ନାଚିପାରିବେ। ଏଥିରେ ମୌଖିକ ବିକାଶ କେମିତି ହେବ, ପିଲାମାନେ କହିଲେ ସିନା କିଛି ହେବ,
এই গীতরে কেউ কেউ পশুপক্ষীর অছি না অছি কি কইব বাঘ কি কইব ভালু মাঙ্কড় বাহ বড়িয়া বহুত বড়িয়া থ্যাঙ্ক ইউ এই সব জিনিস গুড়া কৌছি মৌখিক ভাষার বিকাশ করা চিন্তন করিবার প্রক্রিয়াটা তা ভিতরে ইনবে তা ভিতরে রহিব পিলামানে চিন্তা করিকে বহুত কথা কইপারিবে আউ করিপারিবে তেণু মৌখিক ভাষার বিকাশে শিক্ষক শিক্ষয়িত্রী মানকর ভূমিকা বহুত গুরুত্বপূর্ণ তেমনি সেমানে কোণ করিবে না বেসিকালি তাঙ্কর ভূমিকা হচ্ছে শৈক্ষিক সহায়তা প্রদান করিবা কাহাকু প্রদান করিবা না যেতেবেলে শিক্ষক মানে পাঠ পড়াউতবে তাঙ্কু আমে শৈক্ষিক সহায়তা অর্থাৎ মু গোটে টিচর মু হচ্ছে ভাষার মৌখিক বিকাশ পরে মু জানিছি বহু জিনিস মু মতে টিচর মানকু সহায়তা করি পারিবি পিলা মানে যেতেবেলে লর্নিং করছন্তি শিখছন্তি সেতেবেলে মতে তাঙ্কু সহায়তা দবা নিহাতি আবশ্যক শিক্ষণ সামগ্রী প্রস্তুত করিবা সমস্যার সমাধানর অভিনব পন্থা নিরূপণ করা যেমন সেমানে গপ কইলে তাপরে কোণ হইতো তাপরে কোণ হইতো তাপরে কোণ হইতো এমতি কইলে পিলা মানক ভিতরে গোটা থিংকিং আসিব পিলা মানে ভাবিকি বহুত কথা কালি মানে কইবে সেমতি শিক্ষণ পরিবেশ কার্যকু শিশু সুলভ করাইবা এবং তার অংশগ্রহণকু সুনিশ্চিত করিবা যেতে সব পরিবেশ অছি শিক্ষণ পরিবেশ পিলা মানক এক্সপোজার করিবা পিলা মানক পাখুকু নবা নেলে পিলামানে কম করিবে না বহুত কথা শিখিবার সম্ভাবনা আছে এবং কথাবার্তা করিবে পিলাম খালি গোটিয়ে কথা কইবে যে ঘরে যাহা আজি দেখিছু আসিকি আম ক্লাসরুমরে কহ এবং আম ক্লাসরুমরে আজি যাহা যাহা সব হলা ঘরে যাইকি কহ সেতরে মতো বহু জিনিস পিলামানকর ডেভেলপ খালু উঠিলা বেলু রাত্রে শোয়া পর্যন্ত কোন সব করুছু কহিবা অভ্যাস যদি প্রথম শ্রেণীর গোটে পিলা কলা সে নিশ্চয় ভবিষ্যতরে বড় মানুষ হয়ে পারিব বহুত বড়িয়া আস্তে আস্তে কহিব তোতে আসুনি কহ মু কহিদেবি কহ আমি কহিবা নাই তোর কোন করছু সকাল কোন কলু রাত তারপরে কোন কলু তারপরে কোন কলু পিলা মন পকেই কহুছন্তি বাস সেটা কহিলে গোটে পিলা নিশ্চয় মানে সব মানে ডর তার মনরে যে মু কহিপারিবিনি যে ডরটা সে আস্তে আস্তে তার পলাইব সে বাস কহিয়া পাই পিলাকে টিকে সংকোচ লাগে কিন্তু সেই সংকোচ ভাবটা যেতবেলে তার দূর হয়েযিব পিলা বহুত কথা কহিবে আমি একচুয়ালি পিলাঙ্কু স্বাধীনতা দৌনু কহিবাপাই শ্রেণীগৃহ ভিতরে হোক কি আম পিলামানক ক্ষেত্রে মধ্য আমি বহুত কথা কহিবাপাই সেমানকু বি সুযোগ দৌনু প্রথমে হলো আম পাখরে ধৈর্যর অভাব হইছি সেকেন্ড কথা হলো পিলাঙ্ক কথাকু এতে সময় শুনিব কি সেকেন্ড কথা শুনিকি তাকু পুনি প্রতিক্রিয়া দেবাপাই আম পাখরে সময় বি নাই যেমতি গোটে প্রসেসরে মু আপনমানকু পঠন শিখেইলি যে কেমতি পিলামানকর মৌখিক ভাষার বিকাশ করা যাই পারিব চিত্র মাধ্যমরে তা সহিত মধ্য আমি পড়িলে কেতে গোটে জিনিস আমি আঙ্গুঠি লগাইকি মু আপনমানকু দেখাইলে যে এইগুড়াক সব হচ্ছে প্রথম শ্রেণী যেতবে পিলা আসব সে সেই সিম্বল গুড়াক প্রথমে জাঁয়া দরকার আঙ্গুঠি লগাইকি তাপরে যাইকি সে ধীরে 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 তার শিখিবা আরম্ভ হব তেমন মৌখিক ভাষার বিকাশ পাই আমাকে বহুত কাম শ্রেণীগৃহে করিবার অছি কলে যাইকি আমমানে আগুকু পিলামানকু নেই পারিবা থ্যাঙ্ক ইউ ভেরি মচ থ্যাঙ্ক ইউ নমস্কার।